ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବଡ଼ ଓଷା। ଓଷା ମାନଙ୍କରେ ସବୁଠାରୁ ବଡ଼, ସେଇଥିପାଇଁ ତ ତା ନାଁ ବଡ଼ ଓଷା। ଆପଣମାନେ ବଡ଼ ଓଷା କରନ୍ତି କି ନାହିଁ? ମୁଁ ତ କରେ। ସେଇଥିପାଇଁ ସକାଳୁ ସବୁ ନିତ୍ୟକର୍ମ ସାରି, ଠାକୁର ପୂଜା ସାରି, ମାନେ ବଡ଼ ଓଷା ଗେଟଅପ୍ରେ ରେଡ଼ି ହେଇ ମୁଁ ବାହାରି ପଡ଼ିଥିଲି ଆମ ଘର ଅଭିମୁଖେ। ଘରକୁ ତ ଯିବି, ତେଣୁ ଛୁଆମାନେ ଆଉ ବାପା ସମସ୍ତେ ଘରେ ଥିଲେ। ତେଣୁ ସେମାନେ ଖାଇବା ପାଇଁ ମୁଁ ଫ୍ରାଏ ରାଇସ୍, ଡାଲମା ସବୁ ସେମାନଙ୍କ ପାଇଁ ବନେଇ ଦେଇଥିଲି। ତାପରେ ଏଇଠି ମୁଁ ମାନେ ବଡ଼ ଓଷା ଗେଟଅପ୍ରେ ରେଡ଼ି ହେଇକି ବାହାରି ପଡ଼ିଥିଲି ଆମ ଘରକୁ ମୋ ସ୍କୁଟି ଧରିକି। ଘରେ ପହଞ୍ଚି ପ୍ରଥମେ ଆମ ଅଳତା କାର୍ଯ୍ୟକ୍ରମଟି ଆରମ୍ଭ କରିଦେଇଥିଲୁ। ଅଳତା ନ ଲଗେଇଲେ ଓଷାରେ ହେବ କି, କହିଲେ ଦେଖି? ତାପରେ ମୁଁ ଦେଖିଲି ଏଇଠି ବୋଉ ଆଉ ମୋ ଭାଉଜ ଅଧା କାମ ସାରି ଦେଇଥିଲେ। ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ମୁଁ ଚୁଲି ଲଗାଇବା କାର୍ଯ୍ୟକ୍ରମଟା ଆରମ୍ଭ କରିଦେଲି। ତାପରେ ସେଇଠି ନେଇକି ଡେକ୍ଚିଟା ବସେଇଦେଲି। ସେଇଟା ତ ସବୁଠୁ ବଡ଼ କାମ, ଆଉ ଚୁଲି ଲଗାଇବା କାମଟା ଆଉ କେହି କରିପାରିବେନି, ତେଣୁ ମୁଁ ହିଁ କରିବି। ତେଣୁ ତାକୁ କଲି। ତାପରେ ଡେକ୍ଚି ବସେଇକି ଘିଅ ଢାଳିଲି। ଘିଅ ଢାଳି ଦେଇକି ସେଥିରେ ଜିରା ଆଉ ଯେଉଁ ତେଜପତ୍ରକୁ ପକାଇଦେଲି। ତାପରେ ମୋ ବୋଉ ପାଣି ପକାଇଲା। ଏମିତି ମିଳିମିଶିକି ସବୁ ଯେଉଁ ସେଇଟା କୁହନ୍ତି କ'ଣ ଜାଣିଛନ୍ତି ନାଇଁ? ଅଟକାଳି ଖିରସା ବି ତାକୁ କୁହନ୍ତି। ଆମ ଆଡ଼େ ତାକୁ ଖିରସା କୁହନ୍ତି। ଆପଣମାନଙ୍କ ଆଡ଼େ ତାକୁ କ'ଣ କୁହନ୍ତି? କେହି କେହି ଘୁର୍ତ୍ତ ବି କୁହନ୍ତି। ମୋତେ କମେଣ୍ଟରେ ନିହାତି ଜଣାଇବେ। ଆମେ ଏଇଠି ମା' ଝିଅ ବସିକି ମାନେ ଭୋଗଟା ପ୍ରସ୍ତୁତ କରିଦେଲୁ। ପ୍ରସ୍ତୁତ କରିଦେଇକି ତାପରେ ମୁରୁଜ ଯାଇକି ଆମେ, ମୋ ଭାଉଜ ଆଉ ମୁଁ ମିଶିକି ମୁରୁଜ ସବୁ ପକାଇ ଦେଇଥିଲୁ। ଆମର ମୁରୁଜଟା କେମିତି ଲାଗୁଛି, ମୋତେ ନିହାତି ଜଣାଇବେ କମେଣ୍ଟରେ। ତାପରେ ଏଇଠି ମୋ ମାଉସୀ ପୁଅ ଭାଇ ସେ ଆସିକି ଟିକେ ମାନେ କହୁଥିଲା, "ହଁ, ତୁ ଭ୍ଲଗ୍ ଛାଡ଼ିବୁ ନା? ତାହେଲେ ମୋତେ ବି ଟିକେ ନେଇ ଆସ, ମୋତେ ବି ତ ଭ୍ଲଗ୍ରେ ଦେଖିଦେବି।" ତାପରେ ଆମେ ଏଇଠି ପୂଜା ଷ୍ଟାର୍ଟ କରିଦେଇଥିଲୁ ଆଉ ମୁଁ ବହି ପଢ଼ିଥିଲି। ମୋତେ ମାନେ ଓଷା ହେଲେ ମୋତେ ବହି ପଢ଼ିବା ପାଇଁ ବହୁତ ହି ଭଲ ଲାଗେ। ଆଉ ମୋର ପିଇସୀ ନାନୀ ଜଣେ, ସେ ବି ଆସନ୍ତି, କିନ୍ତୁ ଏ ବର୍ଷ ସେ ଆସିପାରିଲେନି। ତାଙ୍କୁ ଆମେ ସମସ୍ତେ ବହୁତ ହି ମିସ୍ କରୁଥିଲୁ। ସେ ଆସିପାରିଲେନି କାହିଁକି ନା ତାଙ୍କର କିଏ ଜଣେ ନଷ୍ଟ ହୋଇଯାଇଛନ୍ତି, ତ ସେ ସେଇଥିପାଇଁ ନାନୀ ଆସିପାରିଲେନି। ତାଙ୍କୁ ଆମେ ବହୁତ ହି ମିସ୍ କଲୁ। ବିଧିର ବିଧାନ କେ କରିବ ଆନ, ଗୋଟେ କଥାରେ ଅଛି। ତେଣୁ ସମୟ ପରିସ୍ଥିତି କେତେବେଳେ କ'ଣ ମାନେ ହେବ, ସେଇଟା କେହି ବି କହିପାରିବନି। ତାପରେ ଆମେ ଏମିତି ସମସ୍ତେ ମିଳିମିଶିକି ଓଷା କରିସାରିଲା ପରେ ଆସିକି ସମସ୍ତେ ଏଠି ଖାଇବା ପାଇଁ ବସି ପଡ଼ିଥିଲୁ। ମିଳିମିଶିକି ଖାଇବାରେ ଗୋଟେ ଅପୂର୍ବ ଆନନ୍ଦ ଥାଏ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି।